ନୂତନ କରୋନା ଭାଇରସ ଚୀନ 2019 ବିଷୟରେ ସାଧାରଣ ଜାଣିବା କଥା। ଏହା ସାଧାରଣ ଥଣ୍ଡା ଜ୍ୱରରୁ ସାଂଘାତିକ ଶ୍ୱାସଜନିତ ରୋଗ ସୃଷ୍ଟି କରିପାରେ। ପ୍ରଥମେ ଚୀନର ଉହାନ ସହରରୁ ଏହା ଚିହ୍ନଟ କରାଯାଇଛି। ଏହା ବାଦୁଡ଼ି ଓ ବନ୍ୟଜନ୍ତୁଙ୍କ ସଂସ୍ପର୍ଶରୁ ଆସିଥିବାର ସନ୍ଦେହ କରାଯାଏ। ଏହା 2003ର ସାର୍ସ ଭଳି କାଶ ଓ ଛିଙ୍କ ମାଧ୍ୟମରେ ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିପାରେ। ଏହି ରୋଗ ବର୍ତ୍ତମାନ France, Australia, America, Vietnam, Singapore, Nepal, Hong Kong, Macau ଓ ତାଇୱାନ ପ୍ରଭୃତି ଦେଶକୁ ବ୍ୟାପି ସାରିଲାଣି। ଏହି ରୋଗରେ ଜ୍ୱର, ଥଣ୍ଡା, ସର୍ଦ୍ଦି, ମୁଣ୍ଡବ୍ୟଥା, କାଶ, ଗଳା ଦରଜ, ଶ୍ୱାସ ପ୍ରଶ୍ୱାସରେ କଷ୍ଟ ପ୍ରଭୃତି ଅନୁଭୂତ ହୁଏ। ଏହି ଭାଇରସ ବେଳେବେଳେ ଫୁସଫୁସ ପ୍ରଦାହ ବା ନିମୋନିଆ ଭଳି ସାଂଘାତିକ ଅବସ୍ଥା ସୃଷ୍ଟି କରିପାରେ। ଏହି ଭାଇରସ ଜନିତ ରୋଗ ପାଇଁ କୌଣସି ଟୀକା ବା ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ହେଲେ କୌଣସି ବନ୍ୟଜନ୍ତୁଙ୍କର ସଂସ୍ପର୍ଶରେ ଆସନ୍ତୁ ନାହିଁ। କାଶ, ଛିଙ୍କ ହେଉଥିବା ବ୍ୟକ୍ତିମାନଙ୍କର ଯତ୍ନ ସାବଧାନ ସହ ନିଅନ୍ତୁ ବା ଦୂରତା ରକ୍ଷା କରନ୍ତୁ। ତାଙ୍କ ସଂସ୍ପର୍ଶରେ ଆସିଲେ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଏହି ରୋଗୀଙ୍କର ସଂସ୍ପର୍ଶରେ ଆସି ନିଜର ହାତକୁ ନିଜର ଆଖି ବା ମୁହଁରେ ଲଗାନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତିଙ୍କୁ ମାସ୍କ ବ୍ୟବହାର କରିବାକୁ ଦିଅନ୍ତୁ। ନିଜକୁ କାଶ ବା ଛିଙ୍କ ହେଉଥିଲେ ନିଜର କହୁଣୀ ଉପରେ ବା ଏଲବୋ ଉପରେ କାଶନ୍ତୁ ବା ଛିଙ୍କନ୍ତୁ, ଅନ୍ୟଥା ଟିସୁ ବ୍ୟବହାର କରନ୍ତୁ। ଏହା ବ୍ୟତୀତ ମାଂସ ବା ଅଣ୍ଡା ଭଳି ଖାଦ୍ୟ ପଦାର୍ଥକୁ ଭଲ ଭାବରେ ରାନ୍ଧି କରି ଖାଆନ୍ତୁ। To reduce your risk of coronavirus infection, clean hands with soap and water or alcohol based hand rub. Cover nose and mouth when coughing and sneezing with tissue paper or flexed elbow. Avoid close contact with anyone with cold or flu like symptoms. Thoroughly cook meat and eggs. Avoid unprotected contact with live wild or farm animals. ଏହି ରୋଗ ବିଷୟରେ ଶୁଣି ଆଦୌ ଭୟଭୀତ ହୁଅନ୍ତୁ ନାହିଁ। କେବଳ ସତର୍କତା ଅବଲମ୍ବନ କରନ୍ତୁ, ନିଜକୁ ରକ୍ଷା କରନ୍ତୁ।